ନିର୍ମାଣ ସୌଧର ସ୍ଥିତି ପୁନର୍ବୃତ୍ତି ହେବ କି? ରାମକିକୁ କାହା ସ୍ୱାର୍ଥରେ ଦେଉନି ବିଏମ୍ସି ପଇସା? ବିଏମ୍ସି ଅଫିସରେ ଲାଗିବ କି ତାଲା? କୋର୍ଟକୁ ଟଣା ହୋଇପାରେ ବିଏମ୍ସି? ଦେଖନ୍ତୁ ଏହି ରିପୋର୍ଟ। ନିର୍ମାଣ ସୌଧ ଭଳି ବିଏମ୍ସି ଅଫିସରେ ହେବ ନିତ ସମ୍ପତ୍ତି ଜବତ। 56 କୋଟି ବକେ ଆସୁଥିବାକୁ ରାମକି ପକ୍ଷରୁ ବିଏମ୍ସିକୁ ନୋଟିସ। ଧାର୍ଯ୍ୟ ସମୟରେ ଟଙ୍କା ପୈଠ ନ ଦେଲେ କାଠଗୋଳାକୁ ଯାଇପାରନ୍ତି ପ୍ରଶାସନିକ ଅଧିକାରୀ। କେତେବେଳେ ବି ବିଏମ୍ସି କାର୍ଯ୍ୟାଳୟ ଉପରେ ହୋଇପାରେ ଚଢ଼ାଉ ଏବଂ ଜବତ ହୋଇପାରେ ସମ୍ପତ୍ତି। ଅନ୍ୟର ପ୍ରାପ୍ୟ ପରିଶୋଧ କରୁନଥିବା ବେଳେ ବିଏମ୍ସିକୁ ଭୋଗିବାକୁ ପଡ଼ିପାରେ ନିର୍ମାଣ ସୌଧର ଦଶା। ବିଏମ୍ସି ଅଞ୍ଚଳରେ ଆବର୍ଜନା ସଂଗ୍ରହ, ସଫେଇ ଓ ପରିବହନ କରୁଥିବା ସଂସ୍ଥା ରାମକି ପକ୍ଷରୁ ବିଏମ୍ସିକୁ ନୋଟିସ୍ ପଠାଯାଇଥିବା ବେଳେ ଏବେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 2013 ମସିହାରୁ ବିଏମ୍ସି ସହ ରାମକିର ଚୁକ୍ତି ହୋଇଥିବା ବେଳେ 9 ବର୍ଷ ଧରି ଏହି ସଂସ୍ଥା ରାଜଧାନୀରେ ସଫେଇ, ଆବର୍ଜନା ସଂଗ୍ରହ ଏବଂ ପରିବହନ କାର୍ଯ୍ୟ ତୁଲାଉଛି। ଚୁକ୍ତି ଅନୁଯାୟୀ ପ୍ରତିବର୍ଷ କିଛି ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା, ଯାହା ବର୍ତ୍ତମାନ 56 କୋଟିରେ ପହଞ୍ଚିଲାଣି। ତେବେ ବିଏମ୍ସି ବର୍ତ୍ତମାନ ସୁଦ୍ଧା ଏହି ଅର୍ଥ ସମ୍ପୃକ୍ତ ସଂସ୍ଥାକୁ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଆପଣଙ୍କର ସଫେଇ ଇତ୍ୟାଦି କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ରାମକି ଖୁବ୍ ଭଲ ଭାବରେ ମଧ୍ୟ କାର୍ଯ୍ୟ କରିଥିଲା। ତା ଛଡ଼ା ଯେତେବେଳେ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଛି ବିଏମ୍ସି ସହିତ, ବିଏମ୍ସି ସମସ୍ତ ଆର୍ଥିକତା ସହିତ ତାଙ୍କର ପଇସାକୁ ପେମେଣ୍ଟ କରିଦେବା କଥା, କିନ୍ତୁ ବର୍ତ୍ତମାନ ଯେହେତୁ ବିଏମ୍ସି ଏବଂ ଆପଣ ଦେଖୁଛେ ବିଏମ୍ସିର କମିଶନର ବାରମ୍ବାର ବଦଳୁଛନ୍ତି, ତାପରେ ନା ନେଉଛନ୍ତି, ସେମାନେ ଭଲ ଭାବରେ ନା ନେଉଛନ୍ତି, କିନ୍ତୁ ଯେଉଁ ଏଜେନ୍ସି କାମ କରୁଛି ତା ପଇସାଟା ବିଲ୍ଡଅପ୍ କରି କରିକା ଯିବା ଏବଂ ବିଲ୍ଡଅପ୍ କରି କରି ଆସି ଆସି ପାଖାପାଖି 56 କୋଟିରେ ପହଞ୍ଚିବା, ସେ 56 କୋଟି ବିଏମ୍ସିକୁ ଏଖାଣ କ୍ଲିଅର୍ କରିବା ପାଇଁ ବହୁତ ଅସାଧ୍ୟ ହେବ। ତ ବର୍ତ୍ତମାନ କୋର୍ଟ ଅଫ୍ ଲକୁ ସେ ଟାଣିଛି, ବିଏମ୍ସିକୁ ଟାଣିଛି, ଏଇଟା ଗୋଟେ ରାଜ୍ୟ ପାଇଁ ଗୋଟେ ଭଲ ସଙ୍କେତ ଦେଉନି କି ବିଏମ୍ସିର ଗୋଟେ ଭଲ ନାଁ ବି ପଡ଼ୁନି। ସରକାର ବିଭିନ୍ନ ସମୟରେ ସଫେଇ କର୍ମଚାରୀଙ୍କ ପାରିଶ୍ରମିକ ବଢ଼ାଉଥିବାରୁ ବିଏମ୍ସି ଚୁକ୍ତି ଅନୁଯାୟୀ ଠିକା ସଂସ୍ଥାକୁ ବର୍ଦ୍ଧିତ ପ୍ରାପ୍ୟ ଦେବା କଥା। ବିଭିନ୍ନ ସମୟରେ ସଫେଇ କର୍ମଚାରୀମାନେ ଆନ୍ଦୋଳନ ବେଳେ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଠିକା ସଂସ୍ଥାମାନେ ଏହି ପ୍ରସଙ୍ଗ ଉଠାଇଛନ୍ତି, କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେଇନାହାନ୍ତି, ଫଳରେ ଏବେ ବକେୟା ପରିମାଣ ଅହେତୁକ ଭାବେ ବୃଦ୍ଧି ପାଇଛି। ଏନେଇ ଅନେକ ସମୟରେ ବିଏମ୍ସି ଏବଂ ରାମକି ମଧ୍ୟରେ ଆଲୋଚନା ହେଉଥିବା ବେଳେ କୌଣସି ନିଷ୍କର୍ଷ ବାହାରୁନି। ଶେଷରେ ରାମକି ଗତ ମେ ମାସରେ ଭୁବନେଶ୍ୱର କମର୍ସିଆଲ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ବିଏମ୍ସିକୁ କୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମେ ଗୋଟେ ଏଗ୍ରିମେଣ୍ଟ କାହା ସହିତ କରିଛେ ଏବଂ ଯଦି ବି କୌଣସି ଜାଗାରେ ସେ କିଛି ଭୁଲ ତ୍ରୁଟି କରିଛି, ସେଇଟା ବି ଆଲୋଚନା ହେଇଛି ଏବଂ ତା ଗୋଟେ ଆପଣଙ୍କର ପଇସା ପତ୍ରର ଗୋଟେ ରିନେଗୋସିଏସନ୍ ହେଇଛି, ଏକଥା ବି ବିଏମ୍ସି ସ୍ୱୀକାର କରିଛି। ତ ତେଣୁକରି ତାଙ୍କର ପଇସାଟା ଦେଇଦେଲେ ସେଇଟା ଭଲ ହେବ, ବିଏମ୍ସିର ଯେଉଁ ନାଁରେ ବର୍ତ୍ତମାନ ଗୋଟେ ଦୁର୍ନାମ ଲାଗିବାକୁ ଯାଉଛି ସେଇଟା ଅନ୍ତତଃ ସେଥିରୁ ବିଏମ୍ସି ରକ୍ଷା ପାଇପାରିବ ଏବଂ ତା ଉପରେ ଯେଉଁ ଦୈନନ୍ଦିନ ତା'ର ଗୋଟେ ବୋଝ ବଢ଼ିବୁଡ଼ିକା ଯାଉଛି ସେଥିରୁ ହ୍ରାସ ପାଇପାରିବ। ଗୋଟିଏ ପଟେ ବିଏମ୍ସି ରାଜଧାନୀରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ପ୍ରଣୟନ କରି ରାଜସ୍ୱ ଆଦାୟ କରୁଛନ୍ତି, ତେବେ ରାମକିର ବକେୟା ଦେବା ପାଇଁ ବିଏମ୍ସି କର୍ତ୍ତୃପକ୍ଷ କାହିଁକି ମନ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ରାମକି ନୁହଁ, ଅନ୍ୟ 2 ସଂସ୍ଥାର ବକେୟା ପଇସା ଏବେ ବି ବିଏମ୍ସି ପାଖରେ ପଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା ବିଏମ୍ସି କେବେ ଏହି ସଂସ୍ଥାମାନଙ୍କୁ ତାର ଅର୍ଥ ପ୍ରଦାନ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।